ନାଇଁ ମୁଁ ତ ଆସିଛି ଏଇନା ଶୀତଳଷଷ୍ଠୀ ଯାତ୍ରା କାର୍ଯ୍ୟକ୍ରମ ପାଇଁ ଆସିଛି ଆଉ ମୁଁ ସେଠି ଏତେ ଜିନିଷ ବୁଝିନି ଆଉ ମୁଁ ଯେତିକି ଜାଣିଛି ପ୍ରଭୁ ଜଗନ୍ନାଥଙ୍କ କାମ ଯେତେବେଳେ ହେଉଛି ତାକୁ ସମସ୍ତେ ସହଯୋଗ କରିବା ଦରକାର କାହିଁକି ଏଇଟା ଖାଲି ପୁରୀ କଥା ପଡ଼ିନି ଏଇଟା ଯେତେ ଆମର ଜଗନ୍ନାଥ ଭକ୍ତ ରହିଛନ୍ତି ସାରା ପୃଥିବୀରେ ସମସ୍ତଙ୍କ ଇଚ୍ଛା କି ପୁରୀ ସହର ଏବଂ ଆମର ଯାହା ବି ହେରିଟେଜ୍ କାର୍ଯ୍ୟକ୍ରମ ଚାଲିଛି ସେଇଟା ଆଗକୁ ବଢ଼ୁ ଅନୁମତି ନ ଆଣି କାର୍ଯ୍ୟ ହେଉଥିଲା ବୋଲି ସେ ରିପୋର୍ଟ ଦେଲା ତାପରେ ବି ଯେଉଁ ଜାଣିଛି ଏଇଟା ସବଜୁଡିସ୍ ଅଛି ଆଉ ମୁଁ ଜାଣିବା ହିସାବରେ ସବୁ ଜିନିଷ ଆଇନ ହିସାବରେ ହିଁ କାମ ହେଉଛି ଆଉ ଆଗକୁ ବି ହବ ଏଇଟା ଓଡ଼ିଶାବାସୀଙ୍କ ଭାବବେଗ ସାଙ୍ଗେ ରହିଛି ଏଇଟା ଏହାକୁ ସମସ୍ତେ ଏଥିରେ କୌଣସି ପ୍ରକାର ରାଜନୀତି ହେବା କଥା ନାହିଁ ସମସ୍ତେ ଏହାକୁ ସମର୍ଥନ